Turn off the TV. Hi, hello, namaskar. Welcome back to my channel. Friends, I'm Sofi. आशा करूँ आपन मानों को सब बहुत भल रहिबे मुझे आपन मन को पाई नेकरी आसी गोटे ओडिया रो खंटी ओडिया रेसीपी गोटे ओडिया रो बहुत ही प्रसिद्ध खाइबा एटा आलू बैगन बड़ी तरकारी आमर केउंजर साइड रे बड़ी बहुत यूज करू आम मैंने तो से लगे एटा गोटे बहुत ही कमन से साइड रे खाइबा बेसर आलू बड़ी बैगन तरकारी बहुत ही टेस्टी लगे ଆଉ ମାନେ କିଛି ଗୋଟେ ମାଛ ତରକାରୀରୁ କମ୍ ଲାଗେନି ତ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ତ ଚାଲନ୍ତୁ ଷ୍ଟାର୍ଟ କରିବା କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁନି ତାକୁ ପ୍ରେସ୍ କଲେ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ସ ମିଳିଯିବ ଆଉ ଫ୍ରେଣ୍ଡସ୍ ଯଦି ଭିଡ଼ିଓ ଯାକ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଦିନଟି ଆଚ୍ଛା ତୁ ମୋ ଭିୟର୍ସକୁ ଗେଲ କରିଦେଉଛୁ ମୋ ଇଶା ଟିକେ ପପି ଦେଇଦେଲା ସମସ୍ତଙ୍କୁ ନାଇଁ ନାଇଁ ଏତେ ଗେଲ କରିବା ଦରକାର ନାହିଁ ମୋ ମହିଁ ନାଇଁ ନାଇଁ ଏତେ ଗେଲ କରିବା ଦରକାର ନାହିଁ ନାଇଁ ଏତେ ଗେଲ କରିବା ଦରକାର ନାହିଁ ଫ୍ରେଣ୍ଡସ୍ ଏବେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇକିରି ଆଳୁ ଆଉ ବାଇଗଣକୁ ଭାଜିଦେବା ମୁଁ ଆଗରୁ ବଡ଼ିକୁ ଭାଜି ଦେଇଛି ଏଠି ମୁଁ ବାଇଗଣକୁ ସୋଳାସରା କରି କାଟିଦେଇଛି ତ ତାକୁ ଫ୍ରାଏ କରିନେବା ଏତେ ଲୁଣ ଦେଇକି ଫ୍ରାଏ କରୁଛି ଫ୍ରେଣ୍ଡସ୍ ବାଇଗଣ ହେଇଗଲାଣି କାଢ଼ିଦେବା ଗୋଟେ ଜାଗାକୁ ଆଳୁକୁ କାଟିକିରି ପାଣିରେ ପକେଇଦେବେ ନହେଲେ ତା କଲର୍ ଚେଞ୍ଜ ହେଇଯିବ ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଯାଇଛି ଆଳୁକୁ ଫ୍ରାଏ କରିନେବା ଇଶା ଏଠି ମଣ୍ଡି କରି ବସିଛି ମାମା ତା କଥା ବୁଝୁନି ବୋଲି ଏଠି ଇଶା ମଣ୍ଡି କରି ବସିଛି ମାମା ଖାଲି କୁକିଂ ସୁକିଂରେ ବ୍ୟସ୍ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଳୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି ତାକୁ ବାହାର କରିଦେବା ବଢ଼ିଆ ସେ ଭାଜି ହେଇଗଲାଣି ଟିକେ ଲୁଣ ପକେଇ ଭାଜିଛି କାହିଁକିନା ରୋଷେଇର ପ୍ରୋସେସିଂ ବହୁତ ଫାଷ୍ଟ ହେଇଯାଏ ଲୁଣରେ ଦେଖିପାରୁଥିବେ ବଡ଼ି ଭାଜି ରଖିଦେଲି ଆଳୁ ଭାଜି ରଖିଦେଲି ଆଉ ବାଇଗଣ ବି ଭାଜି ରଖିଦେଲି ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ତେଲ ନେଲି ଆଗେ ଟିକେ ଫୁଟଣ ପକେଇ ପିଆଜ ଭାଜିବା ଏବେ ପିଆଜ ବି ଭାଜିଦେବା ଆଉ ଟିକେ ଲୁଣ ବି ପକେଇଦେବା ଯେମିତିକି ଆପଣ କହୁଥିବେ ରୋଷେଇର ପ୍ରୋସେସିଂ ଟାଇମ୍ ଫାଷ୍ଟର କରାଏ ଲୁଣଟା ଫ୍ରେଣ୍ଡସ୍ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି ଏବେ ଆମେ ବେସର ପକେଇବା ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବେସର ପକାଉଛି ଏଥିରେ ଏ ବେସରକୁ ଫ୍ରେଣ୍ଡସ୍ ମୁଁ କରିବା ପାଇଁ 3 ଟିସ୍ପୁନ୍ ନଟ୍ ଟେବୁଲ୍ ସ୍ପୁନ୍ 3 ଟିସ୍ପୁନ୍ ସୋରିଷ 1 ଟିସ୍ପୁନ୍ ଜିରା ଗୋଟେ କଞ୍ଚା ଲଙ୍କା 6-17 କ୍ଲୋଭ୍ ରସୁଣ ଆଉ 10-12ଟା ବାଦାମ ନେଇଛି ତାକୁ ଆପଣ 2-3 ମିନିଟ୍ ହିଁ କଷିବେ ତାଠାରୁ ବେଶୀ କଷିବେନି ନହେଲେ ସେ ପିତା ହେଇଯିବ ଯେ ଟମାଟୋଜ୍ ପକେଇଛି ଆସ୍ତେ କଷିଦେବା ଏଥିରେ 2 ଟିସ୍ପୁନ୍ ହଳଦୀ ପକେଇଲି ଆଉ ଆପଣ ଲଙ୍କା ଆପଣଙ୍କ ସ୍ୱାଦ ମୁତାବକ ପକେଇବେ ଟମାଟୋଜ୍ ଆପଣ ଯେତେ ପକେଇବେ ସେତେ ଭଲ ଲାଗିବ ଟେଷ୍ଟ କାହିଁ ଖଟା ଖଟା ଲାଗିବ ବେସରଟା ଟିକେ ଖଟା ଲାଗିଲେ ଭଲ ଲାଗେ ନା ଏଥିରେ ମୁଁ ବଡ଼ 3ଟା ଟମାଟୋଜ୍ ପକେଇଛି ତ
ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ମସଲା ଯାକ ହେଇଗଲାଣି। ଏଥିରେ ଆମେ ଗରମ ପାଣି ପକାଇବା, 2 ଗ୍ଲାସ୍ ଫୁଟିବାକୁ ଛାଡ଼ିଦେବା, ତାପରେ ଆଳୁ ବାଇଗଣ ଆଉ ବଡ଼ି ପକାଇବା। ଫ୍ରେଣ୍ଡସ୍ ଦେଖନ୍ତୁ ଗରମ ପାଣି ପକାଇ ଦେଉଛି 2 ଗ୍ଲାସ୍, ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍ ପାଣି ଫୁଟି ଆସିଲାଣି, ଅବିକା ଆଳୁ ବାଇଗଣ ଆଉ ବଡ଼ି ପକାଇଦେବା। ବଡ଼ିଟା ଦେଖନ୍ତୁ ଏମିତି ଫୁଲିଲେ କେଡ଼େ ବଡ଼ ହେଇଯିବ, ଅବିକା ଛୋଟିଆ ଦେଖାହେଉଛି, ଫୁଲିକି ପୁରା ବରା ଭଳିଆ ହେଇଯିବ। ଆପଣ ଏଥିରେ ବହୁତ ଜିନିଷ ପକାଇ ପାରିବେ, ଛୁଇଁ ପକାଇ ପାରିବେ, ସାରୁ ପକାଇ ପାରିବେ, କଦଳୀ ପକାଇ ପାରିବେ, ଅର୍ ଏଲ୍ସ ଗାଜର ପକାଇ ପାରିବେ। ମୋ ପାଖରେ ଛୁଇଁ କି ସାରୁ ସରିଯାଇଛି, ତ ଜଷ୍ଟ ସିମ୍ପଲ ବାଇଗଣ ଆଳୁ ବଡ଼ି ତରକାରୀ କରୁଛି। ଏଥିରେ ବାକି ବାଇଗଣ ତରକାରୀ ପକାଇଦେବା, ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଫ୍ଲେମ୍ ସ୍ୱିଚ୍ ଅଫ୍ କରିଦେବା। ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସୁନ୍ଦର ଫୁଟି ଆସିଲାଣି ତରକାରୀ, ବି ବଢ଼ିଆ କଲର୍ ଆସିଗଲାଣି, ତରକାରୀ ହେଇଗଲାଣି। ମୁଁ ସେଥିଲାଗି ସ୍ୱିଚ୍ ଅଫ୍ କରୁଛି ଫ୍ଲେମ୍। ହେଲା ପରେ ମାଛ ତରକାରୀଠୁ କିଛି କମ୍ ଲାଗେନି, ବହୁତ ହି ଟେଷ୍ଟ ଲାଗେ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କଲର୍ ଦେଖନ୍ତୁ, ଆଉ ବଡ଼ି ଦେଖନ୍ତୁ କେମିତି ଫୁଲିକି ବରା ଭଳିଆ ହେଲାଣି। ମୋତେ ତ ବଡ଼ି ବେଶୀରେ ଏତେ ଟେଷ୍ଟି ଲାଗେ, କେଉଁଝର ସାଇଡ଼୍ରେ ଆମର ଏହି ତରକାରୀ ବହୁତ ଖାଉ, ମୋତେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଜିକାର ମୋର ଖାଇବା ହେଉଛି ଦିନର ଏଠି ଭାତ ବସିଛି, ଦେଖିପାରୁଥିବେ ଭାତ ଏଠି ଛୋଲେ କରିଛି, ଏଠି ବାଇଗଣ ଆଳୁ ବଡ଼ି ତରକାରୀ। ଆମ୍ ଡନ୍ ଫର୍ କୁକିଂ ଟୁଡେ।